ବର୍ତ୍ତମାନ ଡେଙ୍ଗି ସିଜନ୍ ଚାଲିଛି, ଆମେ ଜାଣିବା କେମିତି କ'ଣ ଆମର ସିମ୍ପଟମ୍ସ ସାଇନ୍ ସିମ୍ପଟମ୍ସ ହେଲେ କେମିତି ଆମେ ଡାଇଗ୍ନୋସିସ୍ କରିବା? ଡେଙ୍ଗି ଗୋଟିଏ ଏକ୍ୟୁଟ୍ ଫିବ୍ରାଇଲ୍ ଇଲନେସ୍, ହାଇ ଗ୍ରେଡ୍ ଫିଭର ହୋଇପାରେ, ଆଉ ଏସିମ୍ପ୍ଟୋମେଟିକ୍ ବି ଡେଙ୍ଗି ହୋଇପାରେ। ସୋ ହାଇ ଗ୍ରେଡ୍ ହେଲେ ଆପଣ ଦୁଇ ତିନି ଦିନ ଫିଭର ରହୁଛି, ତାପରେ ତା ସାଙ୍ଗରେ ଆପଣଙ୍କର ଯେଉଁ ମାଇଲ୍ଡ ବି ହୋଇପାରେ, ମାଇଲ୍ଡ, ମଡ୍ରେଟ୍, ସିଭିୟର ଗ୍ରେଡ୍, ତିନିଟା ଗ୍ରେଡ୍ ରହୁଛି। ମାଇଲ୍ଡ ଗ୍ରେଡ୍ରେ ଆପଣ ଦିନେ ଦୁଇ ଦିନ ଫିଭର ହେବ, ଟିକେ ବଡି ଏକ ହେବ, ଲେଥାର୍ଜିକ, ଆଉ ମଡ୍ରେଟ୍ ହେଲେ ଟିକେ କମ୍ପ୍ଲିକେସନ୍ ବଢ଼ିଯାଏ, ପେଟ ବଥା, ବାନ୍ତି, ଆଉ ତାପରେ ୟୁରିନ୍ କମ୍ ହୋଇଯିବା, ଲେଥାର୍ଜି, ଖାଇବା ଯେଉଁ ରୁଚି ସେଇଟା ବି କମ୍ ହୋଇଯିବ, ଆଉ ୱିକନେସ୍ ବଢ଼ିବ। ଏଗୁଡ଼ା ଟିକେ ୱାର୍ଣ୍ଣିଂ ସାଇନ୍ ହେଲେ ଆମେ ଜାଣିବା କି ଏଇଟା ଗୋଟିଏ କମ୍ପ୍ଲିକେସନ୍ ବା ସିଭିଆରିଟି ବଢ଼ୁଛି ଡେଙ୍ଗି। ଏଇ ସିମ୍ପଟମ୍ ଯଦି ରହିବ ତାହେଲେ ଆପଣ ନିଶ୍ଚିତ ରୂପରେ ହସ୍ପିଟାଲ ଯିବେ, ଡକ୍ଟରକୁ ଦେଖେଇବେ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଯେମିତି ଡାଇବେଟିକ୍, ହାଇପରଟେନସନ୍, ଯେମିତି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲେ, ଆପଣଙ୍କର ବ୍ଲଡ଼୍ ଥିନାର ବା ପ୍ଲେଟଲେଟ୍ ଠିକ୍ ଇଏ କରିବା ପାଇଁ ବ୍ଲିଡ଼ିଂ ସେ ଟେଣ୍ଡେନ୍ସି ବଢ଼ିଯାଏ ସେ ମେଡ଼ିସିନରେ, ସେଗୁଡ଼ା ବି ଧ୍ୟାନ ଇଏ କରିକି କେୟାରଫୁଲି ନେବେ। ବ୍ଲଡ଼୍ ପ୍ରେସର ଯେଉଁମାନେ ନେଉଛନ୍ତି, ବ୍ଲଡ଼୍ ପ୍ରେସର ମେଡ଼ିସିନ, ହାଇ ବ୍ଲଡ଼୍ ପ୍ରେସର ଯେଉଁମାନଙ୍କର ଅଛି, ସେମାନେ ବି ଯେତେବେଳେ ଯଦି ଡେଙ୍ଗି ହୋଇଯାଉଛି, ବ୍ଲଡ଼୍ ପ୍ରେସର ସେଥିରେ କମିଯିବ। ଯେଉଁମାନଙ୍କର ଜ୍ୱର ହେଲାଣି ତିନି ଚାରି ଦିନ, ସେଇ ଜ୍ୱର ଟାଇମ୍ରେ ଯେମିତି ବାହାରକୁ ବୁଲିବା ବା ଅଫିସ୍ ଯିବା ଟିକେ ରେଷ୍ଟ୍ରିକ୍ସନ୍ କରିବାକୁ ହେବ, ନହେଲେ କ'ଣ ଯେଉଁ ଚାରି ପାଞ୍ଚ ଦିନ ଆମର ଫେବୃଆରୀ ଟାଇମ୍ରେ ଭାଇରସ୍ ଆମ ବଡ଼ିରେ ଥାଏ, ଆଉ ଆପଣ ଯଦି ଭାଇରସ୍ ନେଇକି ବୁଲିବେ ତାହେଲେ ମଶା ସବୁ ଜାଗାରେ ଅଛନ୍ତି, ସେ ମଶା ଯଦି କାମୁଡ଼ିବେ ତାହେଲେ ମଶା ଭାଇରସ୍ ନେଇକି ସେଇ ଲୋକାଲିଟିରେ ସ୍ପ୍ରେଡ୍ କରିବାର ସମ୍ଭାବନା ଥାଏ। ଆଉ ସେଇଥିପାଇଁ ଯେମିତି ଆଉଟବ୍ରେକ୍ଟା ସ୍ପ୍ରେଡ୍ ନ କରେ, ଆଉ ଚାରିପଟେ ଏଇଟା ନ ସ୍ପ୍ରେଡ୍ କରେ, ସେଇଥିପାଇଁ ଯେଉଁମାନଙ୍କର ଫେବୃଆରୀ ଷ୍ଟେନ୍ ଇନଫେକ୍ଟେଡ୍ ଅଛନ୍ତି, ଡେଙ୍ଗି ଯେଉଁମାନଙ୍କର ବୁଖାର ଜ୍ୱର ହୋଇଛି, ସେମାନେ ଘର ଭିତରେ ରହିବେ, ଆଉ ଜ୍ୱର ଯେତେବେଳେ ପଳେଇବ ସେତେବେଳେ ଆପଣ ଯଦି ବାହାରକୁ ଯିବେ ସେଇଟା ଭଲ, ଆମ ତାହେଲେ ପ୍ରିଭେନ୍ସନ୍ କରିହେବ ଆମର ଆଉଟବ୍ରେକ୍। ଥ୍ୟାଙ୍କ ୟୁ।